ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ସାରା ଭାରତ ଏକ କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି। ଏହାକୁ ଏକ ଯୁଦ୍ଧକାଳୀନ ପରିସ୍ଥିତି ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। କୋଭିଡ ସଂକ୍ରମଣରେ ଭାରତ ଆଜି ସାରା ଦୁନିଆରେ ସବୁଠାରୁ ଉପରେ ଅଛି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ବହୁତ ଦୁଃଖ କଥା, ପ୍ରତିଦିନ ହଜାର ହଜାର ଲୋକ ମଧ୍ୟ ମୃତ୍ୟୁ ମୁଖରେ ପଡୁଛନ୍ତି। ଆପଣମାନେ ଟିଭି ଓ ମିଡିଆରୁ ଜାଣିଥିବେ, ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଗୁଜରାଟ, ମହାରାଷ୍ଟ୍ର, ଛତିଶଗଡ଼ ଆଦି ରାଜ୍ୟମାନଙ୍କରେ ପରିସ୍ଥିତି ଆଜି ଭୟଙ୍କର ହୋଇଛି। ଏହିସବୁ ରାଜ୍ୟରେ ମେଡିସିନ, ଅକ୍ସିଜେନ, ହସ୍ପିଟାଲରେ ବେଡ୍ ଆଦି ଟୋଟାଲ ହେଲ୍ଥ ସିଷ୍ଟମ ଉପରେ ବହୁତ ପ୍ରେସର ପଡୁଛି। ସବୁଠାରୁ ଦୁଃଖର କଥା, ଶ୍ମଶାନ ଘାଟ ମାନଙ୍କରେ ମଧ୍ୟ ଶବଦାହ ପାଇଁ ଜାଗା ମିଳୁନାହିଁ। ଏଭଳି ଭୟଙ୍କର ପରିସ୍ଥିତି, ଏଭଳି କଠିନ ପରିସ୍ଥିତି ଭାରତ ଇତିହାସରେ କେବେ ବି ଆସିନଥିଲା। କିଛି ଦିନ ତଳେ ମୁଁ ପରିସ୍ଥିତି ବିଷୟରେ ମାନନୀୟ ପ୍ରଧାନମନ୍ତ୍ରୀ ଓ କେତେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲି ଏବଂ ସେମାନଙ୍କର ଏ ବିପଦ ସମୟରେ ସହଯୋଗର ହାତ ବଢ଼ାଇଥିଲି। ଆଜି ଓଡ଼ିଶା 6ଟି ରାଜ୍ୟକୁ ଅକ୍ସିଜେନ ଯୋଗାଉଛି। ପରିସ୍ଥିତି ଅତି ଭୟଙ୍କର। ଆମ ରାଜ୍ୟର ସବୁ ସୀମାନ୍ତ ଜିଲ୍ଲା ମାନଙ୍କରେ ମଧ୍ୟ ସଂକ୍ରମଣର ଗଭୀର ପ୍ରଭାବ ପଡ଼ିଛି। ଗତ ବର୍ଷ ଆମେ ସମସ୍ତେ ମିଶି କୋଭିଡର ମୁକାବିଲା କରିଥିଲେ। ବାତ୍ୟା ହେଉ ବା ବନ୍ୟା ବା କୋଭିଡ ମ୍ୟାନେଜମେଣ୍ଟ, ସବୁବେଳେ ଆପଣମାନେ ସହଯୋଗ କରିଥିବାରୁ ଆମେ ଅନେକ ମୂଲ୍ୟବାନ ଜୀବନ ରକ୍ଷା କରିପାରିଛୁ ଗତ ବର୍ଷ ଠାରୁ। କିନ୍ତୁ ଏ ବର୍ଷର ପରିସ୍ଥିତି ଅତ୍ୟନ୍ତ ଭୟଙ୍କର। ସରକାରଙ୍କ ତରଫରୁ ହସ୍ପିଟାଲରେ ବେଡ୍ ଠାରୁ ଆରମ୍ଭ କରି ଅକ୍ସିଜେନ, ମେଡିସିନ, ଆମ୍ବୁଲାନ୍ସ ଆଦି ସବୁ ବ୍ୟବସ୍ଥାକୁ ମଜବୁତ କରାଯାଉଛି। ମୁଁ ବାରମ୍ବାର କହି ଆସିଛି ଯେ ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ତେଣୁ ଯଦି ଆମେ ସତର୍କ ନ ରହିବା, ନିଜେ ନିଜର ଦାୟିତ୍ୱ ପ୍ରତି ସଚେତନ ନ ହେବା, ତେବେ ସରକାର ଏକାକୀ କେବେ ବି ଏ ପରିସ୍ଥିତିର ମୁକାବିଲା କରିପାରିବେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିଛି ଯେ ଆପଣମାନେ ପରିସ୍ଥିତିର ଭୟାବହତାକୁ ବୁଝନ୍ତୁ। ପ୍ରତ୍ୟେକଟି ସଂକ୍ରମଣ, ପ୍ରତ୍ୟେକଟି ମୃତ୍ୟୁ ପଛରେ ରହିଛି ଗୋଟିଏ ଗୋଟିଏ ପରିବାରର ଦୁଃଖ ଭରା କାହାଣୀ। କିଏ ନିଜ ବାପା ମାଙ୍କୁ ହରାଇଛି ତ କିଏ ନିଜ ଭାଇ ଭଉଣୀକୁ। ପୁଣି କେଉଁଠି ନବବିବାହିତ ସ୍ତ୍ରୀ ନିଜ ସ୍ୱାମୀକୁ ହରାଇଛି। କେଉଁଠି ବୁଢ଼ା ବାପା ମା ଆଗରେ ରୋଜଗାରିଆ ପୁଅ ଚାଲି ଯାଉଛି ତ କେଉଁଠି ଛୋଟ ଛୋଟ ପିଲା ଅନାଥ ହୋଇଯାଉଛନ୍ତି, ଆଉ କେଉଁଠି ପୁରା ପରିବାର ଶେଷ ହୋଇଯାଉଛି। ତେଣୁ ଏହି ପରିସ୍ଥିତିରେ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଛି ଯେ ଆପଣମାନେ କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରନ୍ତୁ। ଅତି ଦରକାର ନହେଲେ ବାହାରକୁ ଯାଆନ୍ତୁ ନାହିଁ। କିଏ ଜାଣେ, ଫେରିବା ବେଳେ କରୋନା ଆପଣଙ୍କ ସାଥିରେ ଘରକୁ ଆସିନଥିବ। ତେଣୁ ସାବଧାନ ରୁହନ୍ତୁ। ସବୁବେଳେ ମାସ୍କ ଠିକ୍ ଭାବରେ ପିନ୍ଧନ୍ତୁ। ସାମାଜିକ ଦୂରତା ରକ୍ଷା କରନ୍ତୁ। ତା ସହିତ ଅନ୍ୟ କୋଭିଡ ନିୟମକୁ ମଧ୍ୟ ପାଳନ କରନ୍ତୁ। ଲକଡାଉନ, ସଟଡାଉନ ମୁଁ କେବେ ବି ଚାହେଁ ନାହିଁ, କେହି ବି ଚାହିଁବ ନାହିଁ। ଏହା ଆମ ଅର୍ଥନୀତିକୁ ଦୁର୍ବଳ କରିଯାଉଛି। କିନ୍ତୁ ଅର୍ଥନୀତି ସହ ଜୀବନ ରକ୍ଷା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ନିୟମ ମାନିବା, ଆମେ ଯଦି ସାବଧାନ ରହିବା, ତେବେ ବିନା ଲକଡାଉନରେ କୋଭିଡ ଯୁଦ୍ଧ ଜିତିପାରିବା। 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ମୁଁ ଚାହେଁ ମୋ ପରିବାର ନିରାପଦ ରହୁ, ମୋ ଓଡ଼ିଶା ନିରାପଦ ରହୁ। ମୋ ପରିବାରର ପ୍ରତି ଜୀବନ ମୋ ପାଇଁ ମୂଲ୍ୟବାନ। ଗତକାଲି ରାଜ୍ୟ ସରକାର ଆମର 18ରୁ 44 ଏଜ୍ ଗ୍ରୁପ୍ ସବୁ ଲୋକଙ୍କୁ ଟୀକା ଦେବା ପାଇଁ ଅର୍ଡ଼ର ଦେଇସାରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ଗୋଟେ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଦାୟିତ୍ୱ ଆପଣଙ୍କର ସରକାରର। ରାଜ୍ୟର ଏହି ଗ୍ରୁପ୍ର 2 କୋଟି ଲୋକ ଟୀକା ନେଇପାରିବେ। ଏଥିପାଇଁ ଆମେ ଏଥିରେ 2000 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ମୋର ଅନୁରୋଧ, ଆପଣମାନେ ବି ଦାୟିତ୍ୱ ନିଅନ୍ତୁ। କୋଭିଡ ନିୟମ ଠିକ୍ ଭାବରେ ପାଳନ କରନ୍ତୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ନିଶ୍ଚୟ ଖୁବ୍ ଶୀଘ୍ର ଏ ମହାସଙ୍କଟରୁ ଉଦ୍ଧାର ପାଇବା। ଜୟ ଜଗନ୍ନାଥ।